ରାଜ୍ୟରେ ଦିନକୁ ଦିନ ମହିଳା ଓ ଶିଶୁମାନଙ୍କର ନିର୍ଯାତନା ଅପହରଣ ହତ୍ୟା ଆଦି ବଢ଼ିବାରେ ଲାଗିଛି। ତେବେ ଡାକ୍ତରଙ୍କ ଚିକିତ୍ସା ଅବହେଳା ସାଙ୍ଗକୁ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଏହାର ପ୍ରଭାବ ଶିଶୁଙ୍କ ଉପରେ ସିଧା ଅସର ପଡ଼ୁଛି। ବିଶେଷ କରି କଟକ ମାଛୁଆ ବଜାର ଅଞ୍ଚଳର 13 ବର୍ଷର ଝିଅ ପ୍ରାଚୀ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପୂର୍ଣ୍ଣ ଚିକିତ୍ସା ନ ପାଇବାରୁ ମୃତ୍ୟୁ ହୋଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ହସ୍ପିଟାଲ ବିରୋଧରେ ଠୋସ୍ ପଦକ୍ଷେପ ଦେଇନାହିଁ ପୋଲିସ। ଏହା ବିରୋଧରେ ମାଛୁଆ ବଜାର ତ ଶହୀଦ ପାର୍କଠାରେ ସ୍ଥାନୀୟ ବାସିନ୍ଦାମାନେ ଏକତ୍ରିତ ହୋଇ ମହମବତୀ ଶୋଭାଯାତ୍ରା କରିଥିଲେ। ବର୍ତ୍ତମାନ ରାଜ୍ୟରେ ଏକ ମୁକବଧିର ସରକାର ଲୋକଙ୍କୁ ଭୁଆଁ ବୁଲାଇ ଶିଶୁମାନଙ୍କର ବିଭିନ୍ନ ପ୍ରକାର ଯୋଜନାମାନ କରୁଛନ୍ତି ବୋଲି 34 ନମ୍ବର ୱାର୍ଡ ପୁରାତନ କର୍ପୋରେଟର ନମିତା ମଞ୍ଜରୀ ସାହୁ କହିଛନ୍ତି। ପ୍ରାଚୀ ଓ ପରିଭଳି ରାଜ୍ୟରେ କୁନି କୁନି ଶିଶୁମାନଙ୍କ ହତ୍ୟାକାରୀଙ୍କୁ କଠୋର ଅତି କଠୋର ଦଣ୍ଡ ଦେବାକୁ ଏହି ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ କୁହାଯାଇଛି। ୱାର୍ଡର ମହିଳାଙ୍କୁ ନେଇ ସ୍ଥାନୀୟ ଶଶିକଳା ପ୍ୟାଲେସ୍ଠୁ ଏହି ମହମବତୀ ଶୋଭାଯାତ୍ରା ବାହାରି ଶହୀଦ ପାର୍କ ପର୍ଯ୍ୟନ୍ତ ପରିଭ୍ରମଣ କରିଥିଲା। ଶୋଭାଯାତ୍ରାରେ ସାହିର ମୃତ ପ୍ରାଚୀଙ୍କ ମାଆ ଶିଭାଣୀ ସାହୁ, ସମାଜସେବୀ କ୍ଷୀରୋଦ ସାହୁ, ଅଶ୍ୱିନ ମହାରଣା, ଶିବ ଭୂୟାଁ, ପ୍ରଶାନ୍ତ ସାହୁ, ସାହିର ବରିଷ୍ଠ ମୁରବୀ, ସାହିର ଛୋଟ ଛୋଟ ଝିଅ ଏବଂ ସହରର ବିଭିନ୍ନ ସାମାଜିକ କର୍ମୀମାନେ ସାମିଲ ହୋଇଥିଲେ। ମୁଁ ଚାହୁଁଛି ଆମ ସବୁ ଛୋଟ ଛୁଆଙ୍କୁ ନ୍ୟାୟ ମିଳୁ। ଆଜି ପରି ଆଉ ମୋ ଭଉଣୀକୁ ଯେଉଁଭଳି ମାରି ଦିଆଯାଇଛି, ମୁଁ ଚାହୁଁଛି ଏମିତି ଆଉ କେବେ ନ ହଉ, ଆମ ଛୋଟ ଛୁଆଙ୍କୁ ନ୍ୟାୟ ମିଳୁ। ଆଉ ଏଇ ସରକାରଙ୍କୁ ମୁଁ କହିବାକୁ ଚାହିଁବି କି ଆମ ଛୋଟ ପିଲାଙ୍କୁ ନ୍ୟାୟ ମିଳୁ ଆଉ ମୋ ଭଉଣୀ ଆଉ ପରିକି ନ୍ୟାୟ ମିଳୁ। ପ୍ରାଚୀ ମାଛ ବଜାରର ଗୋଟିଏ ଝିଅ, 13 ବର୍ଷର ଝିଅ, ତାକୁ ଆପୋଲୋ ହସ୍ପିଟାଲରେ ତାଙ୍କର ଭୁଲ ଅପରେସନ୍ ଯୋଗୁଁ ତା ଜୀବନ ଦୀପ ଲିଭିଗଲା। ସେହି ପରିପ୍ରେକ୍ଷୀରେ ଆଜି ମୁକ ବଧିର ପାଲଟିଥିବା ସରକାର, ସିଏ ତ ନିଜେ ସଂସାର କରିନାହାନ୍ତି, ସଂସାରର ଦୁଃଖ କ'ଣ ସେ ଜାଣିନାହାନ୍ତି, ବାପା ମାଆଙ୍କ କୋଳରୁ ଛୁଆ ଛାଡ଼ିଗଲେ କେଉଁ କଷ୍ଟ ସିଏ ତ ଜାଣିନାହାନ୍ତି। ତେଣୁ ଆଜି ଏଇ ଜନସମାଜକୁ ଜଣାଇବା ପାଇଁ ଲୋକଲୋଚନକୁ ଏଭଳି ଜଘନ୍ୟ ଅପରାଧ ହେଉଛି, ହେଲେ ଅପରାଧୀମାନେ ଆରାମରେ ବୁଲୁଛନ୍ତି, ତାଙ୍କୁ ଗିରଫ କରାଯାଉନାହିଁ, ଏଇ ଅରାଜକତା ବଢ଼ି ଚାଲିଛି। ତେଣୁ ସେମାନଙ୍କ ଶୋକସନ୍ତପ୍ତ ପରିବାରକୁ ଶ୍ରଦ୍ଧାଞ୍ଜଳି।